ସିୱାଇଏସ୍ଡି ଏବଂ ପ୍ରଧାନ ସଂଗଠନ ପକ୍ଷରୁ ଜିପିଡିପିରେ ନିଜସ୍ୱ ପାଣ୍ଠିର ସୁଯୋଗ ସଂକ୍ରାନ୍ତରେ ତାଲିମ ପ୍ରଦାନ। ସ୍ୱେଚ୍ଛାସେବୀ ସଂଗଠନ ସିୱାଇଏସ୍ଡି ଓ ପ୍ରଧାନ ପକ୍ଷରୁ ମିଳିତ ଆନୁକୂଲ୍ୟରେ 11 ତାରିଖ ବୁଧବାର ଦିନ ଏକ ତାଲିମ ଶିବିର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିପିଡିଓ ଆଦି ଯୋଗ ଦେଇ ତାଲିମ ଗ୍ରହଣ କରିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ନିଜସ୍ୱ ପାଣ୍ଠିର ସୁବିନିଯୋଗ ଏବଂ ପରିସର ସମ୍ପର୍କରେ ଆଲୋକପାତ କରିଥିଲେ। ରାଜସ୍ୱ ସମ୍ବଳର ସୃଷ୍ଟି ଏବଂ ତାହା କିପରି ତଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଉଭୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ। ସିୱାଇଏସ୍ଡିର ଶୁଭମ ଜେନା, ଉପାଲି ମହାନ୍ତି, ଆଶିଷ ଜାଲ, ଜୟଦେବ ଡାକୁଆ ଏବଂ ପ୍ରଧାନ ପକ୍ଷରୁ ରାଜୀବ ଦେହୁରୀ ଓ କାର୍ତ୍ତିକ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପେସା କୋଅର୍ଡିନେଟର ମଦନ ମୋହନ ମହାନ୍ତ ସମସ୍ତଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ଜଣ ପଞ୍ଚାୟତ ପ୍ରତିନିଧିଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।